ଓଂ ନମ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏ ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜ୍ୟୋତିର୍ଲିଙ୍ଗ ଭଗବାନ ଓମକାରେଶ୍ୱରଙ୍କର ସ୍ଥାପନା, ତାଙ୍କର ମହାତ୍ମ୍ୟ ଏବଂ ତାଙ୍କର ଲୀଳା ସମ୍ପର୍କରେ ଜାଣିବା। ଏହି ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଶିବପୁରୀ ନାମକ ସ୍ଥାନରେ ଅବସ୍ଥିତ। ଏଠାରେ ଜ୍ୟୋତିର୍ଲିଙ୍ଗର ଦୁଇ ଗୋଟିଏ ସ୍ୱରୂପ ଓମକାରେଶ୍ୱର ଏବଂ ଅମଳେଶ୍ୱରଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ ଶିବପୁରାଣର କୋଟିରୁଦ୍ର ସଂହିତାର 18ତମ ଅଧ୍ୟାୟରେ ଏହା ବିଷୟରେ ବର୍ଣ୍ଣନା କରାଯାଇଛି। ଥରେ ମୁନିଶ୍ରେଷ୍ଠ ନାରଦ ବୁଲି ବୁଲି ଯାଇ ଗିରିରାଜ ବିନ୍ଧ୍ୟ ପର୍ବତ ଉପରେ ପହଞ୍ଚିଗଲେ। ବିନ୍ଧ୍ୟ ତାଙ୍କର ଆଦର ସତ୍କାର ପୂର୍ବକ ସ୍ୱାଗତ କରିଲେ ଆଉ କହିଲେ, ମୁଁ ସର୍ବଗୁଣ ସମ୍ପନ୍ନ ଅଟେ, ମୋ ପାଖରେ ସବୁ କିଛି ଅଛି। ଏଭଳି ଭାବନା ମନ ଭିତରେ ରଖି ବିନ୍ଧ୍ୟାଚଳ ନାରଦଙ୍କ ସମ୍ମୁଖକୁ ଆସିଲେ। ବିନ୍ଧ୍ୟାଚଳଙ୍କର ଏହି ଅଭିମାନ ବା ଆତ୍ମଗର୍ବ ଆତ୍ମବଡ଼ିମା କଥା ଶୁଣି ନାରଦ ଚୁପ୍ ରହିଲେ। ଏହା ଦେଖୁ ଦେଖୁ ବିନ୍ଧ୍ୟାଚଳ ପଚାରିଲେ, ଆଚ୍ଛା ଆପଣଙ୍କୁ ମୋ ପାଖରେ କ'ଣ କିଛି କମି ଥିବାର ଲାଗୁଛି? ଏହା ଶୁଣି ନାରଦ କହିଲେ, ଆପଣଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ମୁଁ ମେରୁ ପର୍ବତ ଅର୍ଥାତ୍ ତୁମଠାରୁ ବେଶୀ ଉଚ୍ଚା ଅଟେ, ତାଙ୍କର ଶିଖର ଏବଂ ଦେବଲୋକରେ ଯାଇ ପହଞ୍ଚିଛି, ଯାହାକି ତୁମର ନୁହଁ। ଏହା କହି ନାରଦ ସେଠାରୁ ପଳାଇଗଲେ। ନାରଦଙ୍କର କଥା ଶୁଣି ବିନ୍ଧ୍ୟାଚଳଙ୍କୁ ବହୁତ ହି ଦୁଃଖ ଲାଗିଲା। ସେ ଶିବଶଙ୍କରଙ୍କର ଆରାଧନା କରିବାକୁ ଚାହିଁଲେ, ଯେଉଁଠାରେ ବର୍ତ୍ତମାନ ସାକ୍ଷାତ ଓମକାର ବିଦ୍ୟମାନ ଅଛନ୍ତି। ସେ ସେଠାରେ ପହଞ୍ଚି ସେଠାରେ ଶିବଙ୍କର ଏକ ପାର୍ଥିବ ମୂର୍ତ୍ତି ନିର୍ମାଣ କରିଲେ ଆଉ ତାଙ୍କର ପୂଜା ଅର୍ଚ୍ଚନା କରିଲେ। ତାଙ୍କର କଠୋର ତପସ୍ୟାକୁ ଦେଖି ଭଗବାନ ଶିବ ପ୍ରସନ୍ନ ହୋଇ ବିନ୍ଧ୍ୟାଚଳକୁ ଦର୍ଶନ ଦେଲେ ଆଉ କହିଲେ, ବିନ୍ଧ୍ୟ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଟେ, ତୁମେ ମୋତେ କିଛି ବର ମାଗ। ସେତେବେଳେ ବିନ୍ଧ୍ୟାଚଳ କହିଲେ, ହେ ଦେବେଶ୍ୱର, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଟନ୍ତି ତାହେଲେ ମୋତେ ସେତିକି କ୍ଷମତା ଦିଅନ୍ତୁ କି ମୁଁ ମୋର କାର୍ଯ୍ୟକୁ ସମ୍ପନ୍ନ କରିପାରିବି। ଏହାପରେ ଶିବଶଙ୍କର କହିଲେ, ହେ ବିନ୍ଧ୍ୟରାଜ, ମୁଁ ତୁମକୁ ସେହି ବର ପ୍ରଦାନ କରୁଛି ଯାହାଦ୍ୱାରା ତୁମେ ଯାହା ଚାହିଁବ ସେହି କାର୍ଯ୍ୟ ସମ୍ପନ୍ନ କରିପାରିବ। ସେହି ସମୟରେ କିଛି ଋଷି ଏବଂ ଦେବତା ସେହି ସ୍ଥାନକୁ ଆସିଗଲେ। ସେମାନେ ମଧ୍ୟ ଶିବଶଙ୍କରଙ୍କର ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିଲେ ଏବଂ ତାଙ୍କର ସ୍ତୁତି ଗାନ କରି କହିଲେ, ହେ ପ୍ରଭୁ, ଆପଣ ସବୁଦିନ ପାଇଁ ଏଠାରେ ବସବାସ କରନ୍ତୁ। ଦେବତାଙ୍କ କଥାରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ। ଲୋକ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶିବ ଦେବତାମାନଙ୍କର କଥା ମାନିଲେ। ସେଠାରେ ଥିବା ସେହି ଲିଙ୍ଗ ଦୁଇ ଗୋଟି ସ୍ୱରୂପରେ ବିଭକ୍ତ ହୋଇଗଲା। ପ୍ରଥମ ଲିଙ୍ଗକୁ ଓମକାରେଶ୍ୱର ଏବଂ ପାର୍ଥିବ ମୂର୍ତ୍ତିରେ ଯେଉଁ ଜ୍ୟୋତି ପ୍ରକାଶିତ ହୋଇଥିଲା ତାହା ଅମଲେଶ୍ୱର ଲିଙ୍ଗ ନାମରେ ପରିଚିତ ହେଲା। ପରମେଶ୍ୱର ଲିଙ୍ଗକୁ କମଳେଶ୍ୱର ମଧ୍ୟ କୁହାଯାଏ। ଏହିପରି ଭାବରେ ଭକ୍ତମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଓମକାରେଶ୍ୱର ଏବଂ ଅମଲେଶ୍ୱର ବା ପରମେଶ୍ୱର ଜ୍ୟୋତିର୍ଲିଙ୍ଗର ସ୍ଥାପନା ହେଲା। ତେବେ ଶାସ୍ତ୍ରରେ କୁହାଯାଇଛି, ଆପଣ ଦେଶର ସମସ୍ତ ତୀର୍ଥସ୍ଥାନକୁ ଦର୍ଶନ କରନ୍ତୁ, କିନ୍ତୁ ଯଦି ଆପଣ ଓମକାରେଶ୍ୱର ଆସି ସେଠାରେ ସମସ୍ତ ତୀର୍ଥସ୍ଥାନର ଜଳକୁ ଆଣି ଯେ ପର୍ଯ୍ୟନ୍ତ ଚଢ଼ାଇ ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ସମସ୍ତ ତୀର୍ଥ ମୂଲ୍ୟହୀନ ଅଟେ। ଓମକାରେଶ୍ୱରଙ୍କ ସହିତ ନର୍ମଦା ନଦୀର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ମାନ୍ୟତା ଅନୁସାରେ ଯମୁନାରେ 15 ଦିନର ସ୍ନାନ, ଗଙ୍ଗାରେ 7 ଦିନର ସ୍ନାନ ଯେଉଁ ପୁଣ୍ୟ ପ୍ରଦାନ କରେ ସେତିକି ପୁଣ୍ୟ ନର୍ମଦା ନଦୀର ଦର୍ଶନ ମାତ୍ରେ ହିଁ ପ୍ରାପ୍ତ ହୋଇଥାଏ। ତେବେ ଓମକାରେଶ୍ୱର ସହିତ ଜଡ଼ିତ ଆହୁରି ଏକ କଥାବସ୍ତୁ ମଧ୍ୟ ରହିଛି। ତାହା ଅନୁସାରେ ଭଗବାନଙ୍କର ମହାନ ଭକ୍ତ ମୁଚୁକୁନ୍ଦ ଏବଂ ଅମରେଶଙ୍କର ପିତା ସୂର୍ଯ୍ୟବଂଶର ଚକ୍ରବର୍ତ୍ତୀ ସମ୍ରାଟ ମହାରାଜା ମାନ୍ଧାତା ଏହି ସ୍ଥାନ ଉପରେ କଠୋର ତପସ୍ୟା କରି ଶିବଶଙ୍କରଙ୍କୁ ପ୍ରସନ୍ନ କରାଇଥିଲେ। ସେବେଠାରୁ ଏହି ସ୍ଥାନ ମାନ୍ଧାତା ନାମରେ ପ୍ରସିଦ୍ଧ ଅଟେ ଏବଂ ସେହି ପର୍ବତର ନାମ ମଧ୍ୟ ମାନ୍ଧାତା ଅଟେ, ଯେଉଁଠାରେ ଓମକାରେଶ୍ୱରଙ୍କର ମନ୍ଦିର ରହିଛି। ମାନ୍ଧାତା ପର୍ବତର ଆକାର ଓଂ ସହିତ ମିଶିଯାଏ। ଲୋକମାନେ ଏହି ପର୍ବତକୁ ଓଂକାର ବୋଲି ବିଶ୍ୱାସ କରି ଏହି ମନ୍ଦିରର ପରିକ୍ରମା କରିଥାନ୍ତି। ଓଂକାରରେ ଚନ୍ଦ୍ରବିନ୍ଦୁର ଯେଉଁ ସ୍ଥାନ ରହିଛି ସେହି ସ୍ଥାନ ଏହି ପର୍ବତ ଉପରେ ଓମକାରେଶ୍ୱର ଅଟେ। ସ୍କନ୍ଦ ପୁରାଣର ରେବାଖଣ୍ଡରେ ଶ୍ରୀ ଓମକାରେଶ୍ୱରଙ୍କର ଅଦ୍ଭୁତ ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି ଏହା ଅଲୌକିକ ଅଟେ, ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ଏହା ଦେବସ୍ଥାନ ଅଟେ। ଏଠାରେ ଯିଏ ଅନ୍ନଦାନ ପୂଜା କରିଥାନ୍ତି ସେମାନଙ୍କୁ ଅତ୍ୟନ୍ତ ପୁଣ୍ୟପ୍ରାପ୍ତ ହୋଇଥାଏ। ଏହା ଏକ ପ୍ରାକୃତିକ ଶିବଲିଙ୍ଗ ଅଟେ।
ଏହାର ଚତୁଃପାର୍ଶ୍ୱରେ ସର୍ବଦା ନର୍ମଦା ନଦୀର ପବିତ୍ର ଜଳ ରହିଥାଏ। ତେବେ କିଭଳି ଯିବେ ଓମକାରେଶ୍ୱର? ଦର୍ଶକ ବନ୍ଧୁ, ଓମକାରେଶ୍ୱର ମଧ୍ୟପ୍ରଦେଶର ଖଣ୍ଡବା ଜିଲ୍ଲାରେ ଅବସ୍ଥିତ। ଏଠାକୁ ଆପଣମାନେ ଇନ୍ଦୋରରୁ ଟ୍ରେନ୍ କିମ୍ବା ବସ୍ ଯୋଗେ ଯାଇପାରିବେ। ରହିବେ କେଉଁଠି? ଏଠାରେ ରହିବା ପାଇଁ ଅନେକ ପ୍ରକାରର ସୁବିଧା ସୁଯୋଗ ରହିଛି। ଅନେକ ଗୁଡ଼ିଏ ଆଶ୍ରମ ଏବଂ ଧର୍ମଶାଳା ସହିତ ଅନେକ ଗୁଡ଼ିଏ ଛୋଟ ବଡ଼ ହୋଟେଲମାନ ମଧ୍ୟ ରହିଛି। କେଉଁଠି ବୁଲାବୁଲି କରିବେ? ଓମକାରେଶ୍ୱରଙ୍କର ମନ୍ଦିର ଅମଲେଶ୍ୱର ମନ୍ଦିର, ଏହି ମନ୍ଦିରରେ ଭକ୍ତମାନେ ଶିବଲିଙ୍ଗକୁ ଛୁଇଁ ମଧ୍ୟ ପାରିବେ। ତେବେ ଫ୍ୟାନ୍ସି ଘାଟ, ଏହି ଘାଟକୁ ଅନେକ ଭକ୍ତ ବୁଡ଼ ପକାଇବାକୁ ଆସିଥାନ୍ତି। ଆଉ କେବେ ଯିବେ? ଏହି ସ୍ଥାନକୁ ଯିବାର ସବୁଠାରୁ ଭଲ ସମୟ ହେଲା ଅକ୍ଟୋବରରୁ ମାର୍ଚ୍ଚ। ଶିବରାତ୍ରି ଏବଂ ଶ୍ରାବଣ ମାସରେ ଏଠାରେ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିକି ରହିଥାଏ। ଦର୍ଶନ କେମିତି କରିବେ? ପ୍ରଭୁ ଓମକାରେଶ୍ୱରଙ୍କ ଦର୍ଶନ ଆପଣମାନେ ଅନଲାଇନ୍ ବୁକିଂ କିମ୍ବା ଫୋନ୍ ମାଧ୍ୟମରେ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଏହାର ୱେବସାଇଟ୍କୁ ବ୍ୟବହାର କରିବାକୁ ପଡ଼ିବ। ସକାଳ 5:00-12:00 ପର୍ଯ୍ୟନ୍ତ ଏବଂ ଦିନ 8:00-8:00 ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଓମକାରେଶ୍ୱରଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଚତୁର୍ଥ ଶିବଲିଙ୍ଗ ବା ଭାରତର ପ୍ରସିଦ୍ଧ ଶିବଲିଙ୍ଗ ଓମକାରେଶ୍ୱରଙ୍କ ସମ୍ପର୍କରେ କିଛି କାହାଣୀ ତଥା ପୌରାଣିକ କଥାବସ୍ତୁ ଏବଂ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଶିବଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣମାନେ କମେଣ୍ଟ ସେକ୍ସନ୍ରେ ଓଁ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।